ପ୍ରଭୁଙ୍କର ପ୍ରିୟ ଲୋକମାନେ, ପରମେଶ୍ୱରଙ୍କ ବିଷୟରେ ଈଶ୍ୱରଙ୍କ ଶାସ୍ତ୍ରରେ ଏଇ କଥା ପ୍ରକାଶ ଅଛି, ପରମେଶ୍ୱର ମନୁଷ୍ୟର ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି। କେତେ ପ୍ରେମରେ ମନୁଷ୍ୟକୁ ସେ ସୃଷ୍ଟି କଲେ, ସମସ୍ତ ବିଷୟ ସୃଷ୍ଟି କରି ସାରିଲା ଉତ୍ତାରେ ଷଷ୍ଠ ଦିନରେ ଶେଷ ସୃଷ୍ଟି ଭାବରେ ମନୁଷ୍ୟକୁ ପ୍ରଭୁ ସୃଷ୍ଟି କଲେ। ମନୁଷ୍ୟ ହେଉଛି ଈଶ୍ୱରଙ୍କର ପ୍ରେମର ସୃଷ୍ଟି। ମନୁଷ୍ୟକୁ ଆପଣାର ସାଦୃଶ୍ୟରେ ଆପଣାର ପ୍ରତିମୂର୍ତ୍ତିରେ ପରମେଶ୍ୱର ସୃଷ୍ଟି କଲେ, ଆଉ ପରମେଶ୍ୱର ମନୁଷ୍ୟ ସହିତ ସହଭାଗିତା ରଖନ୍ତି। ଏଦନ ଉଦ୍ୟାନ ବୋଲି ଗୋଟିଏ ଉଦ୍ୟାନ ପ୍ରସ୍ତୁତ କରି ସେଇ ଉଦ୍ୟାନରେ ପରମେଶ୍ୱର ସ୍ୱନିର୍ମିତ ମନୁଷ୍ୟକୁ ଉଦ୍ୟାନରେ ସ୍ଥାପନ କରେ। ଏବେ କିଛି ଦିନ ତଳର କଥା, ଆପଣମାନଙ୍କ ମଧ୍ୟରୁ ହୁଏତ କିଛି ଲୋକ ଜାଣିଥିବେ, ଓଡ଼ିଆ ଟେଲିଭିଜନ ଚ୍ୟାନେଲରେ କନକ ନ୍ୟୁଜ ନେଇକି ଗୋବିନ୍ଦ ନ୍ୟୁଜ ଚ୍ୟାନେଲରେ ଓଟିଭିରେ ମଧ୍ୟ ଆସିଥିଲା, ଏଦନ ଉଦ୍ୟାନର ଏବେ ସନ୍ଧାନ ମିଳୁଛି। ବୈଜ୍ଞାନିକ ମାନେ ଗୋଟିଏ ପ୍ରକାର ଏକ୍ସରେ ଟେଲିସ୍କୋପ ଉପରକୁ ପଠେଇଛନ୍ତି, ସେଟା ପୃଥିବୀର ଭୂଗର୍ଭରେ ଏକ୍ସରେ କରିକି ଦେଖୋଉଛି, ଆଉ ସେମାନେ ଖୋଜି ଖୋଜି ଦେଖିଲେ ଯେ ଭୂମଧ୍ୟ ସାଗରୀୟ ଅଞ୍ଚଳ ୟୁଫ୍ରେଟିସ୍ ନଦୀ କୂଳରେ, ଇରାକ ଦେଶରେ ୟୁଫ୍ରେଟିସ୍ ନଦୀ କୂଳରେ ଏମିତି ଗୋଟେ ସ୍ଥାନ ଦେଖାଯାଉଛି ଯୋଉଟା ବାଇବେଲରେ ବର୍ଣ୍ଣିତ ଏଦନ ଉଦ୍ୟାନ ପରି ଲାଗୁଛି। ହାଲେଲୁୟା! କେତେ ଜଣ ସେଇ ଖବର ଦେଖିଛନ୍ତି, ଜାଣିଛନ୍ତି? ବୈଜ୍ଞାନିକ ମାନେ କହୁଛନ୍ତି ଏଦନ ଉଦ୍ୟାନ ତାର ସନ୍ଧାନ ପୃଥିବୀର ତଳେ ଅଛି ବୋଲି। ତେବେ ଏଠି ପ୍ରଶ୍ନ ଆପଣଙ୍କର ମନରେ ଆସୁଥିବ, ପୃଥିବୀ ତଳେ ଏଦନ ଉଦ୍ୟାନ କେମିତି ଚାଲିଗଲା? ଏଦନ ଉଦ୍ୟାନ ତ ପୃଥିବୀ ଉପରେ ଥିଲା, ତଳକୁ କେମିତି ଚାଲିଗଲା? ତାର ଉତ୍ତର ବାଇବେଲ ଅଛି। ତଳକୁ କାହିଁକି ଚାଲିଗଲା? ତାର ଉତ୍ତର ବାଇବେଲ ଅଛି। ପରମେଶ୍ୱର ମନୁଷ୍ୟକୁ ଏଦନ ଉଦ୍ୟାନ ବାହାର କରିଦେଲା ଉତ୍ତାରେ ଆଦମ ହବା ସେମାନଙ୍କର ବଂଶ ବୃଦ୍ଧି ହେଲା, ବଂଶବୃଦ୍ଧି ହେଲା। ତାପରେ ଧୀରେ ଧୀରେ ବାଇବେଲ ଲେଖାଯାଏ ଯେ ସେମାନଙ୍କର ପାପ ବଢିବାକୁ ଏଇ ଛଅ ପର୍ବରେ ଯାହା ଅଧ୍ୟୟନ କରୁ, ପୃଥିବୀରେ ମନୁଷ୍ୟମାନଙ୍କର ସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଲା। ମନୁଷ୍ୟମାନଙ୍କର ସଂଖ୍ୟା ବୃଦ୍ଧି ପାଇବାରୁ ପାପ ମଧ୍ୟ ବୃଦ୍ଧି ପାଇବାକୁ ଲାଗିଲା, କାରଣ ଜଣେ ପାପୀ ଆଉ ଜଣେ ପାପୀକୁ ହିଁ ଜନ୍ମ ଦେବ। ପାପ କରିଥିବା ଆଦମ, ପାପ କରିଥିବା ହବା, ତାଙ୍କ କୋଳରୁ ଜନ୍ମ ହେଇଥିବା ଶିଶୁ, ତାଙ୍କର କୋଳରୁ ଜନ୍ମ ହେଇଥିବା ପୁଅ ଝିଅମାନେ ଧାର୍ମିକ ହେଲେ ନାହିଁ, ପାପୀ ହିଁ ଜନ୍ମ ହେଲେ। ଜନ୍ମେଣ ପାପୀ କର୍ମେଣ ପାପୀ, ସ୍ତ୍ରୀ ଗର୍ଭଜାତ ମନୁଷ୍ୟ କିପରି ପବିତ୍ର ହେଇପାରେ? ପୃଥିବୀରେ ପାପ ବଢିବାକୁ ଲାଗିଲା, ଆଉ ମହା ଜଳ ପ୍ରଳୟ ସକାଶୁ ସମ୍ପୂର୍ଣ୍ଣ ପୃଥିବୀ ଜଳମଗ୍ନ ହେଇଗଲା, ପୃଥିବୀର ସମସ୍ତ ସୃଷ୍ଟି ମରିଗଲେ, ବିନାଶ ହେଇଗଲେ। ପରମେଶ୍ୱର କେବଳ ଜଣେ ମନୁଷ୍ୟକୁ ତାହାର ପରିବାରକୁ ଦୟା କଲେ, ଯାହାକୁ ବାଇବେଲରେ ନୋହ ବୋଲି ଲେଖାଯାଏ। ସେ ଗୋଟିଏ ଡଫର କାଷ୍ଟ ଗୋଟେ ଜାହାଜ ନିର୍ମାଣ କଲେ, ସେଥିରେ ସିଏ ତାଙ୍କର ପତ୍ନୀ ତିନି ପୁତ୍ର ତିନି ବନ୍ଧୁ ସେଇ ଜାହାଜରେ ପ୍ରବେଶ କଲେ, ଆଉ ପୃଥିବୀର ସମସ୍ତ ସୂଚୀ ଅସୁଚୀ ପଶୁ ପକ୍ଷୀ ସରୀସୃପ ସେମାନଙ୍କୁ ସେମାନେ ଜାହାଜରେ ରଖିଲେ, ଏପରି ଅଳ୍ପ କେତେକ ପ୍ରାଣୀ କେବଳ ରଖିଲେ। ତେବେ ଏଇ ଯୋଉ ମହା ଜଳ ପ୍ରଳୟ ହେଇଥିଲା, ସେଇ ଜଳ ପ୍ରଳୟ ସଦସ୍ୟ ପୃଥିବୀର ଅନେକ ସ୍ଥାନ ଜଳମଗ୍ନ ହେଇକି ମାଟି ତଳକୁ ଚାଲିଗଲା, ଏଦନ ଉଦ୍ୟାନ ସେଇ ପ୍ରକାର ମାଟି ତଳକୁ ଚାଲି ଯାଇଛି। ଏବେ ବୈଜ୍ଞାନିକ ମାନେ କହୁଛନ୍ତି ଏଦନ ଉଦ୍ୟାନ ଥିଲା, ଏଦନ ଉଦ୍ୟାନ ଯଦି ଥିଲା ପ୍ରଥମ ମନୁଷ୍ୟ ଆଦମ ପ୍ରଥମ ସ୍ତ୍ରୀ ହବା ଯାଇଥିଲେ, ତାହେଲେ ବାଇବେଲ ସତ ନା ମିଛ? ତାହେଲେ ଜ୍ଞାନୀ ବିଜ୍ଞାନୀ ମାନେ କହିଛନ୍ତି ନାଇଁ ନାଇଁ, ବିବର୍ତ୍ତନ ବାଦ ସକାଶୁ ମଣିଷ ମାଙ୍କଡ଼ରୁ ଉତ୍ପନ୍ନ ହେଇଛି। କୋଉଠୁ ଉତ୍ପନ୍ନ ହେଇଛି? ସେମିତି କହିବା ଲୋକ ଜେଜେବାପା କିଏ ମାଙ୍କଡ଼, ଯିଏ କହୁଛନ୍ତି ମଣିଷ ମାଙ୍କଡ଼ରୁ ଉତ୍ପନ୍ନ ହେଇଛି ବୋଲି ତାର ଜେଜେବାପା କିଏ? ଲାଞ୍ଜ ନାହିଁ, ଲାଞ୍ଜ ନାହିଁ କି ଲାଞ୍ଜ ନାହିଁ, ନିଜକୁ ମାଙ୍କଡ଼ ବୋଲି କହିବାର ଅର୍ଥ ଲାଜ ନାହିଁ କି ଲାଞ୍ଜ ବି ନାହିଁ। ବାଇବେଲ ଶାସ୍ତ୍ର ସ୍ପଷ୍ଟ ରୂପେ ପ୍ରମାଣ କରେ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ମନୁଷ୍ୟ ମାଙ୍କଡ଼ରୁ ସୃଷ୍ଟି ହେଇନାହିଁ। ଯଦି ମାଙ୍କଡ଼ ବଦଳି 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 ମଣିଷ ହେଇଯାଇଥାନ୍ତେ, ତାହେଲେ ଆଜି ମନରେ ଆଉ ମାଙ୍କଡ଼ ଥାନ୍ତି କି? ଆଜ୍ଞା, ସେ ତ ବଦଳିକି ମଣିଷ ହେଇଯିବା କଥା, କାହିଁକି ଅଟକି ଗଲେ ତମେ ବି ମଣିଷ ହେଇଯାଉଛନ୍ତି? କଳାବୁଳିଆ କଳାବୁଳା ମାଙ୍କଡ଼ ସିଏ ଯଦି ମଣିଷ ହେଇଛ ମୋଟା ଖାଲି କଳା ହବ, ଲାଲ ମାଙ୍କଡ଼ ବି ଅଛନ୍ତି
ପାତି ମାଙ୍କଡ ଅଛନ୍ତି, କି କି ମାଙ୍କଡ ସବୁ ଭର୍ତ୍ତି ହେଇଛନ୍ତି, ସେଇ ଟାଇମ୍ରେ ମଣିଷ ସବୁ ହେଇଯାନ୍ତି, ହେଲେ ସେମାନେ ଆଜି ଯାହା ବଞ୍ଚିଥାନ୍ତି କି ସବୁ ତ ମଣିଷ ପାଳି ଯାଇଥାନ୍ତେ, ତାମାନେ ସେମାନେ ପାଳକୁ ନାହାନ୍ତି ମାନେ ମଣିଷ ମାଙ୍କଡ ରୁହେ। ମନୁଷ୍ୟ ସୃଷ୍ଟିକର୍ତ୍ତା ଜଣେ ଈଶ୍ୱର ଅଛନ୍ତି। ହାଲେଲୁୟା। ଯେ ମନୁଷ୍ୟକୁ ଆପଣ ଇଚ୍ଛା ଅନୁସାରେ ରୂପ ଦେଇ ଅଛନ୍ତି, ମଣିଷକୁ ସୃଷ୍ଟି କରି ଅଛନ୍ତି, ସେଇ ସୃଷ୍ଟିକର୍ତ୍ତା ଈଶ୍ୱର ଅଛନ୍ତି। ଯଦି ବୈଜ୍ଞାନିକ ମାନେ କହୁଛନ୍ତି ଏଦନ ଉଦ୍ୟାନ ସତ, ତେବେ ବାଇବଲ ସତ, ଆଉ ବାଇବଲ ଯଦି ସତ ବୈଜ୍ଞାନିକ ମାନିବାକୁ ପଡିବ ଯେ ବାଇବଲ ଲେଖାଯାଇଥିବା ସମସ୍ତ କଥା ସତ ଅଟେ, ପରିତ୍ରାଣ ସତ ଅଟେ, ଯୀଶୁ ଖ୍ରୀଷ୍ଟ ସତ ଅଟନ୍ତି, ଆଗାମୀ ବିଚାର ସତ ଅଟେ, ଅନନ୍ତ ଜୀବନ ସତ୍ୟ ଅଟେ, ସ୍ୱର୍ଗ ବି ସତ୍ୟ ଅଟେ। ହାଲେଲୁୟା। ଯାହାକୁ କେହି ମିଥ୍ୟା ବୋଲି କହିନାହାନ୍ତି, କହିପାରିବେ ନା, କାରଣ ଈଶ୍ୱରଙ୍କ ବାକ୍ୟ ଲେଖାଯାଏ ଆକାଶ ପୃଥିବୀ ଲୋପ ପାଇବ, ମାତ୍ର ଈଶ୍ୱରଙ୍କ ବାକ୍ୟ ବିନ୍ଦୁ କି ସ୍ୱର୍ଗ ଲୋପ ପାଇବ ନାହିଁ। ଈଶ୍ୱରଙ୍କ ବାକ୍ୟ ପବିତ୍ର ବାକ୍ୟ, ସତ୍ୟ ବାକ୍ୟ, ଅଟଳ ବାକ୍ୟ, ଅପରିବର୍ତ୍ତନୀୟ ବାକ୍ୟ, ଏଇ ବାକ୍ୟ ଈଶ୍ୱରଙ୍କ ମୁଖ ନିଶ୍ଚିତ ବାକ୍ୟ ଅଟେ। ବାଇବଲ ଖ୍ରୀଷ୍ଟ ପୂର୍ବ 1500 ବର୍ଷରେ ଲେଖା ଆରମ୍ଭ ହେଲା। ଆମ ଦେଶରେ କହୁଛନ୍ତି ବେଦ ଯୁଗ ଯୁଗ ଅଛି, ବହୁ ଯୁଗ ଯୁଗ, କେତେ ଯୁଗର ଅଛି, ବୈଷୟିକ ଥିବ, କେତେ ଯୁଗ ଯୁଗରୁ କେମିତି ଲେଖା ହେଇଛି, ସେତେବେଳେ କାଗଜ କଲମ ଥିଲା କି ଯୁଗ ଯୁଗରୁ ଯେ ଲେଖିଦେଲେ, କାଗଜ କଲମ ଥିଲା କି ଯୁଗ ଯୁଗରୁ ତାଳପତ୍ର ଲେଖିଦେଲେ, ତାଳପତ୍ର ଆଗରୁ ଲେଖା ହେଇଥିଲେ, ଯଦି ତାଳପତ୍ର ଜମାନା ଆସେ, ଯଦି ଶାସ୍ତ୍ର ଆସିଲା ତାଳପତ୍ର କେମିତି ଲେଖା ଆରମ୍ଭ ଆସେ, ତାର ଇତିହାସ ଅଛି। ପ୍ରଥମ ଶାସ୍ତ୍ର ତାଳପତ୍ରରେ ନାହିଁ, ଶିଳାଲିପିରେ ଲେଖା ହେଇଥିଲା। ହାଲେଲୁୟା। ପ୍ରଥମ ଶାସ୍ତ୍ର ଶିଳାଲିପିରେ ଲେଖା ହେଇଥିଲା, ଆଉ ପ୍ରଥମ ଲିଖିତ ଶାସ୍ତ୍ର ଶିଳାଲିପିରେ ହୋରେବ ପର୍ବତ ଉପରେ ପରମେଶ୍ୱରଙ୍କର ଭାବବାଦୀ ମୋଶାଙ୍କୁ ପ୍ରଭୁ ଆହ୍ୱାନ କଲେ, ପର୍ବତ ଉପରେ ଶ୍ରୀଷ୍ଣ ପ୍ରସ୍ତର ଫଳକ ଉପରେ ପ୍ରଭୁ ଜ୍ଞାନ ଲେଖିଦେଲେ, ବ୍ୟବସ୍ଥା ଲେଖିଦେଲେ, ସେ ପ୍ରସ୍ତର ଫଳକୁ ନେଇକି ତଳକୁ ଆସ। ଷ୍ଟୋନ୍ ଏଜ୍ ବୋଲି ଐତିହାସିକ ମାନେ ମାନନ୍ତି, ବାଇବଲ ସତ୍ୟ ଅଟେ। ହାଲେଲୁୟା। ବାଇବଲ ପଢନ୍ତୁ, ଜାଣିବେ ଷ୍ଟୋନ୍ ଏଜ୍ କଥା। ଷ୍ଟୋନ୍ ଏଜ୍ ବୋଲିକରି ଶିଳାଲିପି, ଆମ ଦେଶର କୋଉ ଶାସ୍ତ୍ର ଶିଳାଲିପି ଲିପି ଅଛି କହିଲେ ଦେଖିବା, କୋଉ ଶାସ୍ତ୍ର ଶିଳାରେ ଲେଖା ହେଇଛି, ଗୋଟେ ଶାସ୍ତ୍ର କହିଛନ୍ତି ଭାରତର, ଗୋଟେ ବି ଶାସ୍ତ୍ର ଶିଳାରେ ଲେଖା ହେଇନି, ତାଳପତ୍ର ଲେଖା ହେଇଛି, ଚମଡ଼ାରେ ଲେଖା ହେଇଛି, ନହେଲେ କାଗଜ କଲମ ଲେଖା, କାଗଜ କଲମ ଲେଖା କେମିତି ଆରମ୍ଭ, ପ୍ରିଣ୍ଟିଂ ମେସିନ୍। 1400 ଶତାବ୍ଦୀରେ ଗୁଟେନବର୍ଗ ବୋଲି ଜଣେ ବ୍ୟକ୍ତି ଜର୍ମାନୀରେ ଏଇ ପ୍ରିଣ୍ଟିଂ ମେସିନ୍ ର ଆବିଷ୍କାର, ତାପରଠୁ ପ୍ରିଣ୍ଟିଂ ମେସିନ୍ ଆରମ୍ଭ ହେଲା, ପ୍ରିଣ୍ଟେଡ୍ ପୁସ୍ତକ ଆସିଲା, ଯୁଗ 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 1400 ଯୁଗ ବୋଲି କହୁଛ, ତାର ହଜାର ବର୍ଷ ପୂର୍ବରୁ ବାଇବଲ ବାକ୍ୟ ଶିଳାଲିପିରେ ଲେଖା ହେଇଥିଲା। ହାଲେଲୁୟା। ଜାଣିଛନ୍ତି ଗୁଟେନବର୍ଗ ଯେଉଁ ପ୍ରିଣ୍ଟିଂ ମେସିନ୍ ବନେଇଲେ ଜର୍ମାନୀରେ, ପ୍ରଥମ ମୁଦ୍ରିତ ପୁସ୍ତକ କୋଉଟା, ବାଇବଲ ଅଟେ। ହାଲେଲୁୟା। ପ୍ରଥମ ମୁଦ୍ରିତ ପୁସ୍ତକ ବାଇବଲ ଅଟେ। ଆପଣମାନେ ଜାଣିଲେ ଆଉ ଖୁସି ହେବେ, ଓଡ଼ିଆ ଭାଷାରେ ପ୍ରଥମ ମୁଦ୍ରିତ ପୁସ୍ତକ, the first printed book in Odia language, which is Marka Likhita Sushma. Hallelujah. Odisha ra prathama printing press Katakara Mission Road re sthapit heithila, missionary manko dwara sthapit heithila, aa prathama printed book thila Marka Likhita Sushma chalo Bible ra nutan niyam re gote hoyis। Hallelujah. Ishwara ka bishay ka gyan manushya ku jyoti diye, ମନୁଷ୍ୟର ଜୀବନ ବଞ୍ଚିବାର ତାଲିକା ବଦଳିଯାଏ। ଆଜି ଅନେକ ଲୋକମାନେ ଘୃଣା କରୁଛନ୍ତି, ଖ୍ରୀଷ୍ଟିଆନ ମାନେ ଆମ ଦେଶକୁ ବର୍ବାଦ କରିଦେଲେ, ନାହିଁ ଆଜ୍ଞା, ଆବାଦ କରିଦେଲେ, ଯଦି ଖ୍ରୀଷ୍ଟିଆନ ମାନେ ଆସିନଥାନ୍ତେ ଆମ ଦେଶ ଆଜି ଦେଶ ହେଇକି ରହିନଥାନ୍ତା। ଆଜିର ଭାରତ ବର୍ଷର ମାନଚିତ୍ର ଯୋଉ ଦେଖୁଛନ୍ତି, ଏଇ ମାନଚିତ୍ର ଆମ ଦେଶର ମାନଚିତ୍ର ଏମିତି ହେଇନଥାନ୍ତା, ଓଡ଼ିଶା ଗୋଟେ ଅଲଗା ଦେଶ ହେଇକି ଆମେ ଥାନ୍ତୁ, ଆଜି ଭାରତ ଦେଶ ବୋଲି କହୁଛୁ, ସେଇ ସୌଭାଗ୍ୟ ପାଇନଥାନ୍ତୁ। ଓଡିଶା ଅଲଗା ଦେଶ, ଓଡିଶା ଭିତରେ ବି ଆଠଗଡ଼ ରାଜା, ଗଜପତି ରାଜା, ଅମୁକ ରାଜା, ବାରବାଟୀ ରାଜା, କଟକ ରାଜା, କେତେ କେତେ ରାଜା ଅଛନ୍ତି। ରାଜସ୍ଥାନ ଗୋଟେ ଅଲଗା ଦେଶ ହେଇଯାଇଥାନ୍ତା, ମହାରାଷ୍ଟ୍ର ଅଲଗା ଦେଶ ହେଇଥାନ୍ତା, ତାମିଲନାଡୁ କେରଳ ଅଲଗା ଦେଶ ହେଇଥାନ୍ତେ, ଆଉ ଆନ୍ଧ୍ରପ୍ରଦେଶ ଅଲଗା ଦେଶ ହେଇଥାନ୍ତା, ବିହାର ଗୋଟେ ଅଲଗା ଦେଶ ହେଇଥାନ୍ତା, ଟୁକୁଡା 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 ହେଇଯାଇଥାନ୍ତୁ।
କିନ୍ତୁ ପ୍ରଭୁଙ୍କର ମହାନ ଯୋଜନା ଏମିତି ଗୋଟେ କାର୍ଯ୍ୟ ହେଲା ଯେ ଭାରତ ବର୍ଷ ଏତେ ବିଶାଳ ଦେଶ ଆଜି ମାନଚିତ୍ର ଆମେ ଦେଖୁଛୁ। ଏଇଟା ବିଦେଶୀମାନେ ଆସିକି କଣ କଲେ କଣ ନାହିଁ ଜଣା ନାହିଁ, କିନ୍ତୁ ଆଜି ଆମକୁ ଏତେ ବଡ ଦେଶ ମିଳିପାରିବ। ହିନ୍ଦୁସ୍ତାନ ବିଷୟରେ ଦେଖାଯାଏ, ବାଇବେଲରେ ହିନ୍ଦୁସ୍ତାନ ନାମରେ ଗୋଟେ ଦେଶ ବିଷୟରେ ଲେଖାଯାଏ। ଆଜିକୁ 2500 ତଳର କଥା, ଅର୍ଥାତ 2500 ଇୟର୍ସ ବିଫୋର ଯାହା ଲେଖାଯାଇଥିଲା ଶାସ୍ତ୍ରରେ, ଏଷ୍ଟର ପୁସ୍ତକ ବୋଲି ତାର ଲେଖିବାର ସମୟ ହେଉଛି ପ୍ରାୟ 2500 ବର୍ଷ ତଳେ ସେ ପୁସ୍ତକ ଲେଖାଯାଇଛି। ପୃଥିବୀ ଇତିହାସରେ ପ୍ରମାଣ କରାଯାଏ ରାଜା ଅକ୍ଷରେଶ୍ୱର ବୋଲି ଜଣେ ପାରସ୍ୟର ରାଜା ଥିଲେ, ଇରାନ ଦେଶର ରାଜା। ତାହାଙ୍କର ରାଜ୍ୟ କେତେ କେତେ ବିଶାଳ ଥିଲା ଲେଖା ଅଛି, ତାହାଙ୍କ ରାଜ୍ୟ କୁଶ ଦେଶ ଠାରୁ, କୁଶ ବୋଲି କହିଲେ ଇଥିଓପିଆ ଠାରୁ ହିନ୍ଦୁସ୍ତାନ ପର୍ଯ୍ୟନ୍ତ, କହିଲେ ଭାରତ ଦେଶ ପର୍ଯ୍ୟନ୍ତ 127 ପ୍ରଗଣ ଉପରେ ରାଜତ୍ୱ କଲେ। 127 ପ୍ରଦେଶ ନେଇକି ତାଙ୍କର ବିଶାଳ ଦେଶ ଥିଲା। ଆଉ ସେଇ ବିଷୟକୁ ବର୍ଣ୍ଣନା କରିବାକୁ ଗଲାବେଳେ ଆଜିକୁ 2500 ବର୍ଷ ତଳେ ବାଇବେଲରେ ଲେଖା ହେଇଛି ଗୋଟିଏ ଦେଶର ନାମ, ସେଇ ଦେଶର ନାମ ହିନ୍ଦୁସ୍ତାନ ବୋଲି ଲେଖା ହେଇଛି। ବୋଲ ଯେଶୁ ହାଲେଲୁୟା। କୋଉ ଶାସ୍ତ୍ରରେ ହିନ୍ଦୁସ୍ତାନ ନାମ ଅଛି ବୋଲି ଲେଖିଲା, ଆମ ଦେଶରେ କୋଉ ଶାସ୍ତ୍ରରେ ହିନ୍ଦୁସ୍ତାନ ବୋଲି ଲେଖା ହେଇଛି? କେବଳ ବାଇବେଲରେ ଭାରତ ନାମ ହିନ୍ଦୁସ୍ତାନ ବୋଲି ଲେଖା ହେଇଛି। ଆଉ ସେଇ ଯୋଉ ଭାରତ ବା ହିନ୍ଦୁସ୍ତାନ କଥା କୁହାଯାଏ, ଭାରତରେ ଆଗେ ଆପଣମାନେ ବେଳେବେଳେ ଶୁଣିଥିଲେ, ବେଳେବେଳେ ଶୁଣିଥିଲେ କଣ ବୋଲି, ଅଖଣ୍ଡ ଭାରତ, ଅଖଣ୍ଡ ଭାରତ, ଅଖଣ୍ଡ ଭାରତ କହିବା ଲୋକମାନେ ମଧ୍ୟ ଅଖଣ୍ଡ ଭାରତ ବୋଲି କହିଲେ କୋଉଟାକୁ ମାନୁଛନ୍ତି? ଯେ ଅଖଣ୍ଡ ଭାରତ କହିଲେ ତାର ପଶ୍ଚିମ ସୀମା ଇରାନ ଠାରୁ ଆରମ୍ଭ ହବ, ଇରାନ ଠାରୁ ଆଫଗାନିସ୍ତାନ, ପାକିସ୍ତାନ, ଜାମ୍ମୁ କାଶ୍ମୀର, ଇଣ୍ଡିଆ, ନେପାଳ, ସିଆଡେ ଭୁଟାନ, ଆଉ ବାଂଲାଦେଶ, ଆଉ ମ୍ୟାନମାର, ବର୍ମା ପର୍ଯ୍ୟନ୍ତ ଏଇଟାକୁ ଅଖଣ୍ଡ ଭାରତ ବୋଲି ନାମ ଦିଆଯାଏ। ଏଇ ଅଖଣ୍ଡ ଭାରତର କଥା ବାଇବେଲରେ ଲେଖାଯାଇଛି। ହାଲେଲୁୟା। ଅଖଣ୍ଡ ଭାରତର କଥା ଯଦି କଳ୍ପନା କରୁଛନ୍ତି, ପବିତ୍ର ଶାସ୍ତ୍ର ବାଇବେଲକୁ ଥରେ ଧ୍ୟାନ କରନ୍ତୁ, ଅଖଣ୍ଡ ଭାରତର କଥା। ଏଇ ବାଇବେଲ ଶାସ୍ତ୍ର ଗୋଟିଏ ଧର୍ମରେ ସୀମିତ ହେଇକି ରହିନାହାନ୍ତି, ଏ ବିଶ୍ୱ ଇତିହାସ ସହିତ ପ୍ରମାଣିତ ପୁସ୍ତକ, ବିଜ୍ଞାନ ସହିତ ପ୍ରମାଣିତ ପୁସ୍ତକ, ବିଜ୍ଞାନ ମନେଙ୍କ କଥା ପ୍ରମାଣିତ ହେବା ପୂର୍ବରୁ ହଜାର ହଜାର ବର୍ଷ ପୂର୍ବରୁ ବାଇବେଲ ସରଳ ଭାବରେ ଲେଖା ହେଇଥିଲା। ମୂଷା ଲେଖିଦେଲେ ପ୍ରାଣୀର ରକ୍ତରେ ପ୍ରାଣୀର ପ୍ରାଣ ଥାଏ, ଏବେ ଡାକ୍ତରମାନେ ପ୍ରମାଣ କରି କହିଲେ ରକ୍ତରେ ପ୍ରାଣୀର ପ୍ରାଣ ଅଛି, ରକ୍ତ ବାହାର କରିଲେ ପ୍ରାଣୀ ବଞ୍ଚିପାରିବ, ରକ୍ତରେ ପ୍ରାଣୀର ପ୍ରାଣ ଥାଏ ବାଇବେଲରେ ଲେଖା ହେଇଛି। ପୃଥିବୀର ଆକାର ଗୋଲ ବାଇବେଲରେ ଲେଖା ହେଇଛି। ହାଲେଲୁୟା। ସମୁଦ୍ରର ସୀମା ପ୍ରଭୁ ସ୍ଥିର କରିଛନ୍ତି ବୋଲି ବାଇବେଲରେ ଲେଖା ହେଇଛି। ଅନେକ ବିଷୟ ଶାସ୍ତ୍ର ଆଉ ବାଇବେଲ ଯାହା ଲେଖା ହେଇଛି ବୈଜ୍ଞାନିକମାନେ ଏବେ ଏବେ ତାକୁ ପ୍ରମାଣିତ କରିଛନ୍ତି। ସୁନା ମାଟି ତଳେ ମିଳେ ବାଇବେଲରେ ଲେଖା ହେଇଛି, ତେଲ ମାଟି ତଳେ ମିଳେ ବାଇବେଲରେ ଲେଖା ହେଇଛି। ଯେତେବେଳେ ତେଲର ଆବିଷ୍କାର ହେଇନଥିଲା, ସୁନା ଖଣି ହେଇନଥିଲା, ଯେତେବେଳେ ବହୁମୂଲ୍ୟ ପ୍ରସ୍ତର ମାଟି ତଳେ ଅଛି ଲୋକ ଜାଣିନଥିଲେ, ବାଇବେଲରେ ଲେଖା ହେଇଛି ପ୍ରଭୁ ଜଣେଇଛନ୍ତି। ଶାସ୍ତ୍ର ପଢି ଲୋକ ଜ୍ଞାନୀ ହେଲେ ଆଉ ଖୋଜିବାକୁ ଲାଗିଲେ ୟା ଭିତରେ ମିଳିବ। ହାଲେଲୁୟା। ଈଶ୍ୱରଙ୍କ ବାକ୍ୟ ସତ୍ୟ ଅଟେ, ସେଇ ସତ୍ୟ ବାକ୍ୟର କିଛି କଥା ଆଜି ସନ୍ଧ୍ୟାରେ କହିବାକୁ ଚାହେଁ, କାରଣ ଏଠି ଲେଖା ହେଇଛି ବିଶ୍ୱ ଶାନ୍ତି ପ୍ରାର୍ଥନା ମହୋତ୍ସବ। ଏଇ ମହୋତ୍ସବର ନାମ ବିଶ୍ୱ ଶାନ୍ତି ପ୍ରାର୍ଥନା। ବିଶ୍ୱରେ ଶାନ୍ତି ପାଇଁ ପ୍ରାର୍ଥନା କର, କାହିଁକି? କାରଣ ବିଶ୍ୱରେ ଶାନ୍ତି ନାହିଁ। ଯଦି ବିଶ୍ୱରେ ଶାନ୍ତି ଥାଆନ୍ତା ତାହେଲେ ଆଜି ଶାନ୍ତି ପାଇଁ ପ୍ରାର୍ଥନା ଲୋଡ଼ା ନାହିଁ। ଶାନ୍ତି ପାଇଁ ପ୍ରାର୍ଥନା କର ବୋଲି କହିବାର ଅର୍ଥ ଆଜି ବିଶ୍ୱରେ ଶାନ୍ତି ନାହିଁ, ଅଶାନ୍ତି, ଅରାଜକତା, ଅନ୍ୟାୟ, ଅଧର୍ମ ବଢି ଚାଲିଛି, ଶାନ୍ତି ଦରକାର ବିଶ୍ୱରେ, ସେଥିପାଇଁ ପ୍ରାର୍ଥନା କରିବା ପାଇଁ ଆମେ କହିଛୁ। ତେବେ ବିଶ୍ୱରେ ଶାନ୍ତି ନ ରହିବାର କାରଣକୁ ବୁଝିବାକୁ ଯେଉଁ ଶାସ୍ତ୍ରାନ୍ତର ମୁଁ ଆରମ୍ଭ କଲି, ଆଦି ପୁସ୍ତକ 6 ଲେଖା ଅଛି, ଯେତେବେଳେ ମନୁଷ୍ୟମାନଙ୍କର ସଂଖ୍ୟା ବଢିବାକୁ ଲାଗିଲା, ମନୁଷ୍ୟମାନଙ୍କର ସଂଖ୍ୟା ବଢିବାକୁ ଲାଗିଲା, ଆଜ୍ଞା ମନୁଷ୍ୟମାନଙ୍କର ସଂଖ୍ୟା ଧୀରେ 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 ବଢିଲା, କେମିତି ବଢିଲା, ଏକ ମନୁଷ୍ୟ ଠାରୁ ଆରମ୍ଭ ହେଇ ଆଜି ପୃଥିବୀ ପରିପୂର୍ଣ୍ଣ ହେଇଗଲା। ବାକ୍ୟରେ ଲେଖା ଅଛି
ପ୍ରେରିତ ପୁସ୍ତକ ତାର 17 ପର୍ବରେ ଲେଖା ଅଛି, କାରଣ ପରମେଶ୍ୱର ଏକ ମନୁଷ୍ୟ ଠାରୁ ପୃଥିବୀର ସର୍ବତ୍ର ବାସ କରିବା ନିମନ୍ତେ ସମସ୍ତ ମାନବ ଜାତିକୁ ସୃଷ୍ଟି କରିଅଛନ୍ତି। ପ୍ରେରିତ 17 ପର୍ବକୁ ଦେଖନ୍ତୁ, 17 ପର୍ବରେ ଲେଖାଯାଏ 24 ପର୍ବ, ଆଉ ସେ ପୃଥିବୀର ସର୍ବତ୍ର ବାସ କରିବା ନିମନ୍ତେ ଏକ ବ୍ୟକ୍ତି ଠାରୁ ସମସ୍ତ ମାନବ ଜାତି ସୃଷ୍ଟି କରିଅଛନ୍ତି। ସେ ସେମାନଙ୍କର ନିର୍ଦ୍ଦିଷ୍ଟ କାଳ ଓ ନିବାସର ସୀମା ସ୍ଥିର କରିଅଛନ୍ତି। ପୃଥିବୀର ସର୍ବତ୍ର ବାସ କରିବା ନିମନ୍ତେ ଏକ ବ୍ୟକ୍ତି ଠାରୁ ସମସ୍ତ ମାନବ ଜାତି ସୃଷ୍ଟି କରିଅଛନ୍ତି। ଆଜି ଯେତେ ମାନବ ଜାତିକି ଦେଖୁଛୁ, ଏଇ ସବୁ ଜଣେ ମନୁଷ୍ୟ ଠାରୁ ସୃଷ୍ଟି ହୋଇଛି, ତା ମାନେ ଆମେ ସବୁ ଗୋଟିଏ ପରିବାରର ସନ୍ତାନ ସନ୍ତତି। ସେଥିପାଇଁ ସଂସ୍କୃତ ଭାଷାରେ ଗୋଟେ କଥା ଅଛି, ବସୁଧୈବ କୁଟୁମ୍ବକମ୍, ବସୁଧୈବ କୁଟୁମ୍ବକମ୍ ବୋଲି କହିଲେ ଏଇ ବସୁଧା ବା ପୃଥିବୀ ହେଉଛି ଏକ କୁଟୁମ୍ବ। ଯଦି ଏକ କୁଟୁମ୍ବ ବୋଲି କହୁଛୁ, ତାହେଲେ ଏଠି ସମସ୍ତେ ପରସ୍ପରର ଭାଇ ଭାଇ ଭଉଣୀ ଭଉଣୀ। ଯଦି ଆମେ ଏକ କୁଟୁମ୍ବର ଲୋକ, ତେବେ ଆମ ଭିତରେ ଏତେ ଭୟ, ଏତେ ଘୃଣା, ଏତେ ଅସୂୟା, ଏତେ ପ୍ରକାର ଭେଦ ବିଭେଦ କାହିଁକି କାହିଁକି? ଆଜ୍ଞା, ବଡ ବିଳମ୍ବନାର କଥା, ଆମ ଦେଶରେ ଜାତି ପ୍ରଥା ଏମିତି ଗୋଟେ ବିମାରୀ, ଯୋଉ ପ୍ରଥା ପାଇଁ ଅନେକ ଅନେକ ଲୋକଙ୍କ ଜୀବନ ନଷ୍ଟ ହେଇଗଲା। ଏବେ ଏବେ ଲୋକ ବୁଝିଲେ ଯେ ଜାତି ପ୍ରଥା, ଅସ୍ପୃଶ୍ୟତା ଗୋଟେ ଘୃଣ୍ୟ ବିଷୟ ଅଟେ। କେତେକ ମୁଷ୍ଟିମୟ ସ୍ୱାର୍ଥପର ଲୋକମାନେ ସମାଜକୁ ଭାଗ ଭାଗ କରିଦେଲେ। ହିନ୍ଦୁ ଧର୍ମ ଅନୁସାରେ, ମନୁସ୍ମୃତି ଅନୁସାରେ ହିନ୍ଦୁ ଧର୍ମରେ 4 ପ୍ରକାର ବର୍ଣ୍ଣ ବ୍ୟବସ୍ଥା କରାଗଲା। ଏଇ 4 ବର୍ଣ୍ଣ କଣ କଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। କେତେ ଦୁଃଖର କଥା, ଏକ ବ୍ୟକ୍ତି ଠାରୁ ସୃଷ୍ଟ ହେଲେ ଏବେ ସେମାନେ ଅଲଗା ଅଲଗା ହେଲେ, ନାଇଁ ମୁଁ ବ୍ରାହ୍ମଣ, ନାଇଁ ମୁଁ କ୍ଷତ୍ରିୟ, ନାଇଁ ମୁଁ ବୈଶ୍ୟ, ନାଇଁ ମୁଁ ଶୂଦ୍ର। 4 ପ୍ରକାର ଜାତି ହେଲେ, ଈଶ୍ୱର ତ ଏକ ବ୍ୟକ୍ତି ଠାରୁ ସମସ୍ତଙ୍କୁ ସୃଷ୍ଟି କଲେ, ତେବେ ଅଲଗା ଅଲଗା ଜାତି କଣ ଆସିଲା? ଏଇଟା ସ୍ୱାର୍ଥପର ଲୋକମାନଙ୍କର ସୃଷ୍ଟି। ଆଜି ସମାଜରେ ବିଭେଦ ଦେଖାଯାଉଛି, ରଙ୍ଗ ଭେଦ, ଜାତି ଭେଦ, ଧର୍ମ ଭେଦ, ଭାଷା ଭେଦ, ସମାଜ ଭେଦ, ସଂସ୍କାର ଭେଦ ଦେଖାଯାଉଛି, ଆଉ ମନୁଷ୍ୟ ପରସ୍ପରକୁ ପ୍ରେମ କରି ଘୃଣା କରି ଚାଲିଛନ୍ତି। ତେଣୁ ବିଶ୍ୱରେ ଶାନ୍ତି ଦରକାର, ବିଶ୍ୱ ଅଶାନ୍ତ ହେଇଯାଇଛି। ଯେତେବେଳେ ମନୁଷ୍ୟମାନଙ୍କର ସଂଖ୍ୟା ବଢିବାକୁ ଲାଗିଲା, ସେତେବେଳେ ପାପ ମଧ୍ୟ ବଢିବାକୁ ଲାଗିଲା। ପାପ ବଢିବାକୁ ଲାଗିଲା, ସଂଖ୍ୟା ବଢିବାକୁ ଲାଗିଲା, ତ ପାପ ବଢିବାକୁ ଲାଗିଲା। ଦିନକୁ ଦିନ ଜନସଂଖ୍ୟା ବଢି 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 ଚାଲିଛି। ଏବେ ଭାରତର ଜନସଂଖ୍ୟା 130 କୋଟିରୁ ଅଧିକ ହେଲାଣି, ପୃଥିବୀର ଜନସଂଖ୍ୟା 700 କୋଟିରୁ ଅଧିକ ହେଲାଣି, ପୃଥିବୀ ମନୁଷ୍ୟମାନଙ୍କ ଜନସଂଖ୍ୟାରେ ଅତିଷ୍ଠ ହେଇ ପଡିଲାଣି। କିନ୍ତୁ ଆଜି 50 ବର୍ଷ ପରେ ଭାରତ ସ୍ୱାଧୀନ ହେଲା ବେଳକୁ ଭାରତର ଜନସଂଖ୍ୟା 65 କୋଟି ମାତ୍ର ଥିଲା, ତାପରେ ବଢି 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 130 କୋଟି ହେଇଗଲାଣି, ଡବଲ ହେଇଗଲାଣି 70 ବର୍ଷ। ତା ମାନେ ଭାରତ ସ୍ୱାଧୀନ ହେବା ପୂର୍ବରୁ ଆହୁରି 50 ବର୍ଷ ତଳକୁ, 100 ବର୍ଷ ତଳକୁ ଯଦି ଚାଲିଯିବେ ଜ୍ଞାନୀମାନେ ଗୁଣୀମାନେ ଟିକେ ବିବେଚନା କରନ୍ତୁ ଆଜ୍ଞା, 300 ବର୍ଷ ତଳେ ଭାରତର ଜନସଂଖ୍ୟା କେତେ କୋଟି ଥିଲା ବୋଲି କହିଲେ ମୁସ୍କିଲ ସେ 10 କୋଟି 20 କୋଟି ଥିବ। ସେତେବେଳୁ ଭାରତରେ ମାନ୍ୟତା ଅଛି ଯେ 33 କୋଟି ଦେବୀ ଦେବତା, ମନୁଷ୍ୟ ସଂଖ୍ୟା 10 କୋଟି 20 କୋଟି ଥିଲା। ବୁଝିହେଉନି କିଏ କାହାକୁ ସେବା କରିବ, କାହାକୁ ପାଖରେ କରିବ, ଏଇସବୁ ପରବର୍ତ୍ତୀ ସମୟର କାଳ୍ପନିକ ବିଷୟ। ଜାତି ପ୍ରଥା ଅତି ଭୟଙ୍କର କୁସଂସ୍କାର ଅଟେ। ବାଇବେଲରେ, ପବିତ୍ର ଶାସ୍ତ୍ରରେ ମନୁଷ୍ୟ ଭିତରେ ଜାତି ଭେଦ ବିଷୟ ଦେଖାଯାଏ ନାହିଁ, ସମସ୍ତେ ସମାନ। ବସୁଧୈବ କୁଟୁମ୍ବକମ୍ ଯଦି ଜାଣିବାର ଅଛି, ଅନୁଭବ କରିବାର ଅଛି, ତାହେଲେ ଆସିକି ମଣ୍ଡଳୀରେ ବସିକି ଦେଖନ୍ତୁ, ଏଥିରେ ସବୁ ଜାତି ସମାନ, ସବୁ ଭାଇ ଭଉଣୀ ମାନେ ପରସ୍ପରକୁ ଭାଇ ଭଉଣୀ ବୋଲି ସ୍ୱୀକାର ସମ୍ଭବ। କିନ୍ତୁ ବାହାରେ ଉଚ୍ଚ ଜାତିର ଲୋକ କେବଳ ମନ୍ଦିରରେ ପ୍ରବେଶ କରିବେ, ସବର୍ଣ୍ଣ ମାନେ ମନ୍ଦିରରେ ପ୍ରବେଶ କରିବେ, ନିଜ ଜାତିର ଲୋକ ଶୂଦ୍ର ମାନଙ୍କୁ ମନ୍ଦିର ପ୍ରବେଶ ମନା, କି ଭୟଙ୍କର ବିଷୟ! ଈଶ୍ୱରଙ୍କୁ ମଧ୍ୟ ବର୍ଣ୍ଣରେ, ଜାତିରେ, କୁଳରେ, ଗୋତ୍ରରେ, କୁଟୁମ୍ବରେ ବାଣ୍ଟି ଦେଇଛନ୍ତି। ତିନି ଜଣେ ଉଚ୍ଚ ଜାତିରେ ବ୍ରାହ୍ମଣ ଲୋକ ବଡ ଗର୍ବରେ କହିଲା, ଆମେ ବ୍ରାହ୍ମଣ ଲୋକ, ଆମେ କାହାର ଉପାସନା କରୁନା, ଆମେ ସ୍ୱୟଂ ବ୍ରହ୍ମନ୍, ଆମେ ହଉଛୁ ଈଶ୍ୱର, ଆମେ ହଉଛୁ ଦେବତା, ତେଣୁ ଆମକୁ ପୂଜା କରେ ସ୍ୱର୍ଗ ପ୍ରାପ୍ତ। ତାହେଲେ ଅନ୍ୟମାନେ ନାଇଁ, ଅନ୍ୟ ସବୁ ଜାତି ଆମ ତଳେ, ଆମେ କାହା ଆଗରେ ଦଣ୍ଡବତ କରିବୁ? ଶାସ୍ତ୍ର ତାହେଲେ ଭୁଲ ତାହେଲେ ଲେଖା ହେଇଛି, ଅମୁକ ଭଗବାନଙ୍କୁ ପୂଜା କରୁଛ, ସେ କୋଉ ଜାତିର? ସେ କ୍ଷତ୍ରିୟ ଜାତିର, କ୍ଷତ୍ରିୟ ଜାତିର
ସିଏ ତ କ୍ଷତ୍ରି ହେଲେ ତମଠୁ ଦଳ ହେଲେ ତମେ ତାକୁ ଡଚ ତମେ କେମିତି ତାକୁ ମୁଣ୍ଡିଆ ମାରିବ ତାହେଲେ ଅମୁକ ଭଗବାନଙ୍କୁ ମୁଣ୍ଡିଆ ମାରିଲେ ସେ ତ ଅମୁକ ଜାତିର ବ୍ରାହ୍ମଣ ନୁହନ୍ତି ତାଙ୍କୁ କେମିତି ମୁଣ୍ଡିଆ ମାରିଲେ ତାହେଲେ ଆଗେ ଅନ୍ଧବିଶ୍ୱାସ କୁସଂସ୍କାର କୁଶିକ୍ଷାରେ ସମାଜ ପରିପୂର୍ଣ୍ଣ ହେଇକରି ଭାଗ ଭାଗ ହେଇଯାଇଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ରୂପରେ ପୃଥିବୀ ପୃଷ୍ଠକୁ ଆସନ୍ତି ତତ୍କାଳୀନ ଧର୍ମ ଲୋକମାନେ ତତ୍କାଳୀନ ନେତାମାନେ ତାଙ୍କୁ ପସନ୍ଦ କଲେ ନାହିଁ ତାଙ୍କୁ ଘୃଣା କଲେ ତାଙ୍କର ବିରୋଧ କଲେ ମାତ୍ର ସେ କେବେ ଭୟ କରେ ନାହିଁ ପ୍ରାଣ କଲେ ଯାଉ ପଛେ ସତ୍ୟତା କେବେ ଛାଡ଼ିଲେ ନାହିଁ କହିବାକୁ ଅନେକ କଥା ଅଛି ଖୋଲିକିରି କୁହାଯାଇ ପାରିବ ନାହିଁ ଜ୍ଞାନୀ ମାନେ ଗୁଣୀ ମାନେ ବୁଝି ଯାଆନ୍ତୁ ମନୁଷ୍ୟ ସଂଖ୍ୟା ବଢିବାକୁ ଲାଗିଲା ବେଳେ ପାପ ବଢିବାକୁ ଲାଗିଲା ଆଉ ଦେଖିଲେ ପରମେଶ୍ୱର ସମସ୍ତ ଜଗତ ଭ୍ରଷ୍ଟ ହେଇଗଲା ଜଗତକୁ ସୃଷ୍ଟି କରିବାରୁ ମନୁଷ୍ୟକୁ ସୃଷ୍ଟି କରିବାରୁ ପରମେଶ୍ୱରଙ୍କ ମନରେ ଦୁଃଖ ହେଲା ପ୍ରଭୁ କହିଲେ ଆମମାନଙ୍କୁ ସମସ୍ତଙ୍କୁ ବିନାଶ କରିଦେବେ ପରମେଶ୍ୱର ଖାଲି ଦୟାଳୁ ପ୍ରେମମୟ ଆଉ କ୍ଷମାଶୀଳ ନୁହନ୍ତି ସେ ବିଚାରକର୍ତ୍ତା ବିନାଶକାରୀ ମଧ୍ୟ ଏହି ପାରନ୍ତି ସେ ପାପୀକୁ ମନ ପରିବର୍ତ୍ତନ କରିବାର ସୁଯୋଗ ଦିଅନ୍ତି ମାତ୍ର ପାପୀ ମନ ପରିବର୍ତ୍ତନ ନ କଲେ ତା ନିମନ୍ତେ ଶାଣିତ ଖଡ଼ଗ ପ୍ରସ୍ତୁତ ରଖିଛନ୍ତି ତେଣୁ ତାହାକୁ ଭୟ କରନ୍ତୁ ଆପଣଙ୍କର ପାପ ଆପଣଙ୍କୁ ଈଶ୍ୱରଠାରୁ ଦୂର କରିଦେଇପାରେ ଆପଣଙ୍କର ଅବାଧ୍ୟତା ବିଦ୍ରୋହତା ଆପଣଙ୍କର ଅଶୁଚିତା ମନ୍ଦତା ଈଶ୍ୱରଙ୍କ ଠାରୁ ଆପଣଙ୍କୁ ଅଲଗା କରିଦେଇପାରେ ତେଣୁ ମନୁଷ୍ୟ ପରମେଶ୍ୱରଙ୍କୁ ଭୟ କରିବା ଦରକାର ସେ ସୃଷ୍ଟିକର୍ତ୍ତା ସେ ବିନାଶ ମଧ୍ୟ କରିପାରିବ ତେବେ ପ୍ରଥମ ସୃଷ୍ଟି ଏତେ ଭ୍ରଷ୍ଟ ହେଇଗଲା ଯେ ପରମେଶ୍ୱର କହିଲେ ଜଳ ପ୍ରଳୟ ଦ୍ୱାରା ପୃଥିବୀକୁ ବିନାଶ କରିଦେବେ ଆମ ଦେଶର ଶାସ୍ତ୍ରରେ ମଧ୍ୟ ମନୁ ଋଷିଙ୍କ ସମୟରେ ମହା ଜଳ ପ୍ରଳୟ ହେଲା ସମସ୍ତ ପୃଥିବୀ ନଷ୍ଟ ହେଇଗଲା ବୋଲି ଆମ ଦେଶର ଶାସ୍ତ୍ରରେ ମନୁ ଋଷିଙ୍କ ସମୟରେ ମନୁଙ୍କର ସନ୍ତାନ ମାନଙ୍କୁ ମନୁଷ୍ୟ ବୋଲି କହିଲେ ହେଲେ ବାଇବେଲରେ ଗୋଟିଏ ବଢିଆ ସୁନ୍ଦର କଥା ଯାହାକୁ ଆମ ଦେଶରେ ମନୁ ବୋଲି କହୁଛନ୍ତି ଅସଲରେ ବାଇବେଲରେ ତାଙ୍କ ନାମ ଥିଲା ନୁ କଣ ଥିଲା ଓଡିଆ ଭାଷାରେ ନୁହ ହିନ୍ଦୀ ଭାଷାରେ ନୁ ଆଉ ଏଭ୍ରି ଭାଷାରେ ନୁ ତେଣୁ ପଣ୍ଡିତ ମାନେ ବିଶେଷଜ୍ଞ ମାନେ ମତ ଦିଅନ୍ତି ଏଇ ମନୁ ଆଉ ନୁ ଅଲଗା ଅଲଗା ନୁହନ୍ତି ଏକ ବ୍ୟକ୍ତି ଏଇ ମନୁ ନାମ ନୁ ଶବ୍ଦରୁ ଆସିଛି ବୋଲି ବିଶେଷଜ୍ଞ ମାନେ ମତ ଦିଅନ୍ତି ତେବେ ସେଇ ନୋହଙ୍କ ସମୟରେ ନୁଙ୍କ ସମୟରେ ଯାହା ଘଟିଥିଲା ବାଇବେଲ ସ୍ପଷ୍ଟ ରୂପେ ଲେଖା ଅଛି ପରମେଶ୍ୱର ଦେଖିଲେ ମନୁଷ୍ୟର ପାପ ସକାଶୁ ପୃଥିବୀକୁ ଧ୍ୱଂସ କରିଦେଲେ ଧ୍ୟାନରେ ଶୁଣୁଥାନ୍ତୁ ଏଇ ମଣିଷର ପାପ ସକାଶୁ ପୁନର୍ବାର ପୃଥିବୀ ନଷ୍ଟ ହେବାକୁ ଯାଉଛି ପୁନର୍ବାର ପୃଥିବୀକୁ କଣ ନଷ୍ଟ କରିବେ ଜାଣିଥାନ୍ତୁ ହେଲେ ଏବେ ଆଉ ଜଳରେ ନଷ୍ଟ କରିବେ ନା ଏବେ କେମିତି ନଷ୍ଟ କରିବେ ଆଉ ଜଳରେ ନାହିଁ ଅଗ୍ନି ନିମନ୍ତେ ରକ୍ତ ଅଗ୍ନି ନିମନ୍ତେ ରକ୍ଷିତ ଏକ ପୃଥିବୀ ପୁରାତନ ପୃଥିବୀକୁ ଯାହା ଜଳର ନିର୍ଗତ ଜଳରେ ସ୍ଥାପିତ ଥିଲା ମନୁଷ୍ୟର ପାପ ସକାଶ ପୃଥିବୀକୁ ଜଳ ଦ୍ୱାରା ବିନଷ୍ଟ କରିଦେଲେ କିନ୍ତୁ ବର୍ତ୍ତମାନର ପୃଥିବୀକୁ ଆଉ ଜଳରେ ନୁହେଁ ଅଗ୍ନି ନିମନ୍ତେ ବିନାଶରେ ଆମେ ରଖିଅଛନ୍ତି ତଥାପି ପରମେଶ୍ୱର ତାଙ୍କ ଦୟା ଗୁଣରେ ଦୀର୍ଘ ଶୈଶିକି ଆପଣଙ୍କୁ ମୋତେ ପ୍ରେମ କରୁଥିବାରୁ ସେ ଗୋଟେ ସମୟ ଦେଇଛନ୍ତି ମୋର ପିଲାମାନେ ମନ ପରିବର୍ତ୍ତନ କର ଜୀବନ ବଦଳାଅ ଈଶ୍ୱରଙ୍କୁ ଭୟ କର ବୋଲି ଏଇ ସୁଯୋଗରେ ଯିଏ ସଦ୍ବ୍ୟବହାର ନ କରିବ ଯିଏ ଦିନକୁ ଦିନ ମନ ପରିବର୍ତ୍ତନ କରିବା ପରିବର୍ତ୍ତେ ଅଧିକ ଅଧିକ ପାପ କରି ଚାଲିବ ଅଧିକ ଅଧିକ ଈଶ୍ୱର ବିରୋଧୀ ହେଇଯିବ ବିଦ୍ରୋହୀ ହେଇଯିବ ତେବେ ଶେଷରେ ତାର ପରିଣାମ ଅନନ୍ତ ଅଗ୍ନିମୟ ହ୍ରଦରେ ସ୍ଥାନ ପାଇବ କୋଉଠି ସ୍ଥାନ ପାଇବ जो भी तू कर रहा है यीशु वो देखता है हर पल जो तुझको मिलता है
इंसाफ होगा, इंसाफ का तराजू यीशु के हाथ होगा। खुल जाएंगे किताबें जब भी हिसाब होगा, इंसाफ का तराजू यीशु के हाथ होगा। इंसाफ का तराजू यीशु के हाथ होगा। जो भी तू कर रहा है यीशु वो देखता है, जो भी तू कर रहा है यीशु वो देखता है। हर पल जो तुझको मिलता है देना हिसाब होगा, इंसाफ का तराजू यीशु के हाथ होगा। इंसाफ का तराजू यीशु के हाथ होगा। खुल जाएंगे किताबें, बोले यीशु मसीह के, जो भी तू कर रहा है यीशु वो देख रहा है। हालेलुया। आज तुम्हें जहां भी करो अच्छा जोने सब देखो अच्छा, हर पल जो तुझे मिलता है देना हिसाब होगा। आज तुझे हर पल जो जो मिलता है सबका एक हिसाब होगा। ईश्वर को है परंतु ज्ञान से विचार करता मत करती, किंतु से शेष विचार करिबा पूर्वरु थोड़े विचार को ढिला कर देले, ताकर पुत्र को प्रेरण कर देले, विचार न करी परित्राण कर दे देवी बोली जीसु ख्रीष्ट को प्रेरण कर देले, कहिले विचार करिबा पूर्वरु थोड़े सुजोग तो दे दे। आदि पुस्तक रे पवित्र शास्त्र लिखा जाए मनुष्य मानु को निमंते परमेश्वर हंता रो करे दुखी हेबे करे मान को सृष्टि कई भलो रा नाही कारण को विनाश कर देबी। परमेश्वर क्रोधरे परिपूर्ण हले दुखरे परिपूर्ण हले आउ से कालर पृथ्वी को जल प्लावन द्वारा विनाश केवल जणे मात्र व्यक्ति परमेश्वर को दृष्टि दे अनुग्रह पाइले ताहांकर नाम थिना नोह। हालेलुया। नोह परमेश्वर को दृष्टि अनुग्रह पाइले तेणु परमेश्वर नोह को कहिले तुम्हें गोटे जहाज निर्माण कर जहाज प्रवेश कर। से बेले पर्यंत पृथ्वी रे वृष्टि केबे हेइ नथिला कि जल प्लावन आगुरु केबे से देखि नथिले। जेतेबेले नोह मनुष्य मानक निकट प्रचार करे कहिले देखो तुम मान को पाप सकाशु परमेश्वर दुखित हेउछंती, तुम्हें अपन जीवन को बदलाओ पाप परित्याग करो परमेश्वर को अनुगत हो। लोक माता को परिहास करे उपहास करे परमेश्वर किए केमिति पृथ्वी नष्ट हेब, पृथ्वी नष्ट हेबार रास्ता नाही। नोह धैर्य धरि दीर्घ से प्रचार कले, प्रचार कले 120 वर्ष पर्यंत प्रचार कला उतारे। दिने समय आसला परमेश्वर नोह कले जहाज प्रस्तुत तुम्हे प्रवेश कर आउ सप्ताह भितरे जल प्लावन आसी। मनुष्य माने परिहास आउथिले नोह जमले जहाज प्रवेश कले लोक माने हसुथिले मूर्ख लोक जहाज भितर जाउछंती बोली। आउ जेतले नोह आता को परिवार प्रवेश कर सारिले परमेश्वर द्वार को बंद करे, के बंद कले द्वार खोला दिला नोह डाकु थिले किंतु लोक माने नोह को कथा विश्वास करी भितरे प्रवेश करे नाही। समय समाप्त हे गला द्वार बंद हे गला। एबे नोह चाहिले भी द्वार खोली पाई परे कारण परमेश्वर बाहर पड़ द्वार को बंद कर दे ताला पड़ गए। आ जल प्लावन आसे बोले समुद्र रो जलागार सब खोली देले आकाशस्थ द्वार सब फिटाई देले ऊपर तल पानी मिसिकरी संपूर्ण पृथ्वी जलमग्न हेगला। जहाज धीरे धीरे जल उपरे भासिबाक लागिला। आउ जेते दुष्ट पापी व्यभिचारी अत्याचारी अन्यायकारी कुकर्मकारी सब जल रे बुडी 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 मले। एबे तो पाप रे बुडी बुडी अछु जल प्रलय रे जल रे बुडी बुडी मरिबे। मोर जड़े दादा थे अति प्रिय दादा से कहते ए बाबू जी न पीछे मद तार बंश जाक कहीं दादा से मुझ सका उठले मदरे मद हुए बाबू
ମଦରେ ବ୍ରସ କଲେ ମଦ ଗାଧାଏ, ମଦ ନହେଲେ ମୋର କିଛି ଚାହେ ନାହିଁ। ହଉ ପିଓ ମଦ ପିଓ ଯେତିକି କାଗଜ ଅଛି ପିଓ, ପିଇଲେ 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 କିଛି ଦିନ ପରେ ଲିଭର ଡ୍ୟାମେଜ, ନାକ କଣା କଣା। ଏବେ ଡାକ୍ତର ପାଖକୁ ଗଲେ କହିଲେ ମଦ ଛାଡ଼ ନହେଲେ ମରିଯିବ। ସେ କହିଲେ ନାଇଁ ମୁଁ ମରିବାକୁ ଚାହୁଁନି, ମାତ୍ର ମଦ ବି ଛାଡ଼ିବ, ମଦ ବି ଲୋଡ଼ା ଜୀବନ ବି ଲୋଡ଼ା। ଡାକ୍ତର କହିଲେ ହବ ନାହିଁ, ତମର ଲିଭର ଖରାପ ହେଇଗଲାଣି, ମଦରେ ବୁଡ଼ିକିରି ଅଛି, ତାକୁ ପାଣିରେ ବୁଡ଼େଇ ବୁଡ଼େଇ ମରିବ। କିଛି ଲୋକ ସିଗରେଟ ପିଇ ପି ଧୂଆଁ ପିଇ ପି, ଏମିତି ତ ଭିତରେ ମେସିନ ଚାଲିଛି ଗରମ ଅଛି, ଆହୁରି ଧୂଆଁ ବାହାରକୁ ଚାଲି ଭିତରକୁ ନେଉଛନ୍ତି, ମାନେ ଏମିତି ନକର ରହିବାର ପ୍ରାକ୍ଟିସ କରୁଛନ୍ତି। ନକର ତ ନିଆ ଥିବ, ନକର ତ ଶରୀର ଜଳିବ, ଏପଟୁ ପ୍ରାକ୍ଟିସ କେମିତି ହବ? ସିଗରେଟ ପିଇଲେ ସେ ଧୂଆଁ ସେ ନିଆଁ ଟିକେ ଟିକେ ଉତ୍ତାପ ଯାଇ ଯାଏ, ପ୍ରାକ୍ଟିସ ହଉଛି ମଲା ପରେ ସିଧା ଅନନ୍ତ ଅଗ୍ନିମୟ ହ୍ରଦରେ ପିଉଥାଉ ସିଗରେଟ, ଖାଉଥାଉ ଭକା, ଖାଉଥାଉ ଖଇରି, କରୁଥାଉ ବ୍ୟଭିଚାର, କରୁଥାଉ ପାପ, ଠକ ମନ୍ଦ ନିନ୍ଦା ମିଥ୍ୟା ଈର୍ଷା କପଟ କରୁଥାଉ, ଏସବୁର ପରିଣାମ ବିନାଶ। ଏଥିରେ ରକ୍ତ ନ ପାଇଲେ ଜୀବନ ଅନନ୍ତ କାଳ ପାଇଁ ନଷ୍ଟ ହେଇଯିବ। ଏଇ ଶରୀର ଆଜି ଅଛି କାଲି ନଥିବ, ଶରୀର ଭିତରେ ମନୁଷ୍ୟ ଗୋଟେ ଆତ୍ମା ଅଛି, ସେଇ ଆତ୍ମା ଅନନ୍ତ କାଳ ଜୀବି ଅଟେ, ସେଇ ଆତ୍ମା ନରକରେ କଲବଲ ହେବ, ଯନ୍ତ୍ରଣା ସ୍ଥାନରେ କଲବଲ ହେବ। ଆମର ଦେଶରେ ତ ଶାସ୍ତ୍ର ଦେଖାଇଛି ଏଇ ଘଟ ଛାଡ଼ିଲେ ଆର ଗୋଟେ ଘଟଣା ପ୍ରବେଶ କରିବ, ଏଇ ଜନ୍ମରେ ମଣିଷ ହେଇଛୁ, ଆର ଜନ୍ମରେ ଗାଈ ହେବୁ, ତାପରେ କୁକୁର ହେବୁ, ତାପରେ ମେଣ୍ଢା ହେବୁ, ତାପରେ ଛେଳି ହେବୁ, ତାପରେ ପିଲେଇ ହେବୁ, ତାପରେ ମୂଷା ହେବୁ, ତାପରେ ଘୁଷୁରୀ ହେବୁ, ତାପରେ ପୋକ ହେଇଥାନ୍ତା, ତାହେଲେ ଜନସଂଖ୍ୟା ବଢନ୍ତା କି? ଜନସଂଖ୍ୟା ବଢନ୍ତାନି, ଏଠୁ ମନେ ସେଠି, ସେଠୁ ମନେ ଜନସଂଖ୍ୟା ସେଠି ଚାଲିଥାନ୍ତା। ଜଣେ କହିଲେ ନାଇଁ ଜନସଂଖ୍ୟା ବଢୁଛି ମାନେ ସିଆଡେ ପିମ୍ପୁଡ଼ି ଯାକ ବହୁତ ମଣିଷ ହେଇଯିବ, ମଲା ପିମ୍ପୁଡ଼ି ମଣିଷ ହେଇଗଲେ, ଆଉ ଏଇ ମଣିଷ କେବେ ମରିକି ପିମ୍ପୁଡ଼ି ହେଲେ ତାହେଲେ ପିମ୍ପୁଡ଼ି ସବୁ ଖାଲି ହେଇଯିବ। ଆଜ୍ଞା ଜନ୍ମ ଜନ୍ମାନ୍ତର ଚକ୍ରରେ ପଡିକିରି ନିଜକୁ ଧୋକା ଦିଅନ୍ତୁ ନାହିଁ। ଯଦି ଜନ୍ମ ଜନ୍ମାନ୍ତର ଠିକ, ଯଦି ଏଇ ଘଟ ଛାଡ଼ିଲେ ଆଉ ଗୋଟେ ଘଟରେ ପ୍ରବେଶ କରୁଛୁ, ତାହେଲେ ମରଣକୁ ଡର କାହିଁକି? ମରି ତ ଆଗକୁ ଆଉ ଗୋଟେ ଘଟକୁ ଯିବୁ, ଡର କାହିଁକି? ଯଦି ଜନ୍ମ ଜନ୍ମାନ୍ତର ଠିକ, ତାହେଲେ ଭବିଷ୍ୟ କାହିଁକି କରୁଛନ୍ତି? ଶ୍ରାଦ୍ଧ କାହିଁକି କରୁଛନ୍ତି? ଶ୍ରାଦ୍ଧ କଲାବେଳେ କଣ କରାହୁଏ? ପୂର୍ବ ପୁରୁଷ ମାନଙ୍କର ପିଣ୍ଡ ଦାନ କରାହୁଏ, ପୂର୍ବ ପୁରୁଷ ମାନଙ୍କୁ ଆତ୍ମା ଶାନ୍ତି ପାଉ ବୋଲି ପିଣ୍ଡ ଦାନ କରନ୍ତି। ପୂର୍ବ ପୁରୁଷ କୋଉଠି ଅଛନ୍ତି? ତମର ସିଏ ତ ଅନ୍ୟ ପୁତ୍ର ପ୍ରବେଶ କରିସାରିଲେଣି, ଯାହାର ଅପରାଧ ମାର୍ଜନା ହେଇଛି, ଯେ ଈଶ୍ୱରଙ୍କ ପୁତ୍ର ଯୀଶୁଙ୍କ ରକ୍ତରେ ପୂତ ହେଇଛି, ମଲାବେଳେ ଶାନ୍ତିରେ ଶୟନ କରିବାକୁ ଯିବେ। ମୃତ୍ୟୁକୁ ମହାନିଦ୍ରା ବୋଲି କୁହାଯିବା, ସାଧୁମାନେ ମରନ୍ତି ନାହିଁ, ସେମାନେ ବିଶ୍ରାମକୁ ଯାଆନ୍ତି, ଶରୀର କବରରେ ଥାଏ, ଆତ୍ମା ବିଶ୍ରାମରେ ଥାଏ। ଅବ୍ରାହ୍ମଙ୍କ କୋଳକୁ ଚାଲିଗଲେ ରାଜା, ମାତ୍ର ଧନୀ ଲୋକ ଆତ୍ମା ନରକ ସଂସାରରେ କଲବଲ ହେବାକୁ ଲାଗିଲା। ବାଇବେଲରେ ପ୍ରମାଣ ଅଛି, ବାଇବେଲ ଜନ୍ମ ଜନ୍ମାନ୍ତର କଥାରେ ମା ବିଶ୍ୱାସ କରେ ନାହିଁ, ଈଶ୍ୱର କେବେ ଜନ୍ମ ଜନ୍ମାନ୍ତର କଥା ରଖି ନାହାନ୍ତି। ଈଶ୍ୱର ଅଛନ୍ତି ସେ ସୃଷ୍ଟିକର୍ତ୍ତା, ସେ ଲାଳନ ପାଳନ କର୍ତ୍ତା, ସେ ବିଚାର କର୍ତ୍ତା। ଯଦି ଜନ୍ମ ଜନ୍ମାନ୍ତର ଅଛି ତେବେ କେମିତି ବିଚାର ହବ? ଆତ୍ମା ମାନଙ୍କୁ ସବୁ ବନ୍ଦୀ କରିଦେଲେ, କଣ କରିଦେଲେ? ବନ୍ଦୀ କରିଦେଲେ, ଆଉ ପାତାଳରେ ରଖିଲେ, ଆତ୍ମା ମାନଙ୍କୁ ବନ୍ଦୀ କରି ପାତାଳରେ ରଖିଲେ, ଆଉ ହଜାର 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 ବର୍ଷ ବିତିଗଲା, ହଜାର ହଜାର ବର୍ଷ ବିତିଗଲା। ଥରେ ଈଶ୍ୱରଙ୍କର ଯୋଜନା କ୍ରମେ ପରମେଶ୍ୱର ଦୟା କରି ସ୍ମରଣ କଲେ, ଆଉ ଈଶ୍ୱର ନିଜେ ମାନବ ରୂପରେ ପୃଥିବୀ ପୃଷ୍ଠକୁ ପ୍ରଭୁ ଯୀଶୁ କ୍ରିଷ୍ଣଙ୍କ ନାମରେ ଅବତାର ଗ୍ରହଣ କରି ସମସ୍ତ ଜାତିର ପାପ କ୍ଷମା କରିବା ପାଇଁ, ସମସ୍ତ ମାନବକୁ ମୋକ୍ଷ ପ୍ରଦାନ କରିବା ପାଇଁ ପାପର ଦଣ୍ଡ ନିଜ ଉପରକୁ ନେଇଗଲେ। ସେ ନିଜେ ପାପର ସେ ଦଣ୍ଡକୁ ଗ୍ରହଣ କଲେ, କାରଣ ମନୁଷ୍ୟ ନିଜକୁ ରକ୍ଷା କରିପାରେ ନାହିଁ, ମନୁଷ୍ୟର ପାପ ଭାର ନିଜେ ବହନ କରିପାରେ ନାହିଁ। ଆମ ଦେଶର ଶାସ୍ତ୍ରରେ ଆଜି ସକାଳେ କହୁଥିଲି, ଈଶ୍ୱର କିଏ ସମସ୍ତ ପାପ ହାର ପାପମାନଙ୍କ ରକ୍ଷା କରେ କିଏ? ଶ୍ରୀମଦ୍ ଭାଗବତ ଗୀତା ଲେଖାଗଲା, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାଥାୟ ସମ୍ଭବାମି ଯୁଗେ ଯୁଗେ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ବୋଲି କହିଲେ, ମୁଁ ଖାଲି ସାଧୁମାନଙ୍କୁ ପରିତ୍ରାଣ କରିବି, ସବୁ ପାପୀମାନଙ୍କୁ ମାରି ପକେଇବି। ସେଥିପାଇଁ ତ ସବୁ ଅବତାର ହାତରେ ଗୋଟେ ଗୋଟେ ଆୟୁଧ ଅଛି, ଆୟୁଧ ଆୟୁଧ ବୋଲି କହିଲେ କଣ? ଅସ୍ତ୍ର। କଣ ପାଇଁ? ବିନାଶ କରିବା ପାଇଁ।
ଏମାନେ କିଏ ରକ୍ଷା କରିପାରିବେ? ସବୁ ବିନାଶ କରିବେ। ମାତ୍ର ଜଣେ ଅବତାର ସେ ତାହାଙ୍କୁ ଆଣିନାହିଁ, ସେ ଅନ୍ୟର ପ୍ରାଣକୁ ରକ୍ଷା କରିବା ପାଇଁ ଆପଣ ପ୍ରାଣ ଦାନ କରିଦେଲେ। ହାଲେଲୁୟା। ତୁରେ ବୋଲହୁ ବାହାୟା ହେ ସାରି ଦୁନିଆ କୋ ବଚାୟା ହେ। ତୁରେ ବୋଲହୁ ବାହାୟା ହେ ସାରି ଦୁନିଆ କୋ ବଚାୟା ହେ। ତେରା ଲାଗୁ ସମସ୍ତେ ଗାଇବା, ସମସ୍ତେ ଗାଇବୁ। ତେରା ଲାଭ ବରଣ କିମିତି ହେ ପ୍ରଭୁ, ତେରା ଲାଭ ବରଣ କିମିତି ହେ ଜିସେ ହମ ପାଇ ଆଜି ପ୍ରଭୁ ଯୀଶୁଙ୍କର ମୃତ୍ୟୁ ତ ସମଗ୍ର ବିଶ୍ୱ ସାନ ବଡ଼ ଆବାଳ ବୃଦ୍ଧ ମଧ୍ୟ ଜାଣନ୍ତି। ଯୀଶୁ ଯେମିତି ମରିଛନ୍ତି, ଯୀଶୁଙ୍କର ଜନ୍ମ ଯେମିତି ପାଳନ କରାଯାଏ, ଯୀଶୁଙ୍କର ମୃତ୍ୟୁ ମଧ୍ୟ ସେମିତି ପାଳନ କରାଯାଏ। ମତେ କୁହନ୍ତୁ, ଆମ ଦେଶରେ କେତେ ଦେବତା ମାନଙ୍କର ଖାଲି ତ ଜନ୍ମ ପାଳନ କରୁଛନ୍ତି, ମୃତ୍ୟୁ କାହାର ପାଳନ କରୁଛନ୍ତି? ଆମ ଦେଶରେ ସବୁ ଦେବତାଙ୍କର ମୃତ୍ୟୁ କଥା ମନେ ପକାନ୍ତି ନାହିଁ, କାହିଁକି ବଡ ବଡ ଦେବତା ମାନେ ଆପଣ ମାନେ ଜ୍ଞାନୀ ମାନେ ଗୁଣୀ ମାନେ ସମସ୍ତେ ମାନତେ ମାତ୍ର ଆମେ ଯୁଗେ ଯୁଗେ ଜୀବିତ। ହାଲେଲୁୟା। ସେ ମୃତ ହେଲେ ଆଉ ଜୀବିତ ହେଲେ ଏମିତି କେହି ନାହାନ୍ତି, କୌଣସି ଅବତାର କୌଣସି ଠାକୁର ଏ କଥା କହିନାହାନ୍ତି। ମଲା ଅବତାରେ ପୁନରୁଦ୍ଧି ଦେଲା ପରେ ଆଉ କୌଣସି ଅବତାର ନାହାନ୍ତି, କେବଳ ଜଣେ ମାତ୍ର ମାନବ ଜାତିର ପାପର ପ୍ରାୟଶ୍ଚିତ କରିବା ପାଇଁ ଆପଣ ପ୍ରାଣକୁ ଦେଇଦେଲେ। ସେ ମାରା ଗଲେ ନିଜକୁ ରକ୍ଷା କଲେ ନାହିଁ, କାହିଁକି ଆମକୁ ରକ୍ଷା କରିବା ପାଇଁ ନିଜକୁ ରକ୍ଷା। ସେ ଯଦି ଆୟୁଧ ଧରିକି ଆସି ଯାଆନ୍ତେ, ଆୟୁଧ କିଏ ଧରିଥାଏ? ଯିଏ ଦୁର୍ବଳ ନିଜକୁ ରକ୍ଷା କରିବା ପାଇଁ ଯିଏ ଚାହୁଁଛି ତାକୁ ଆୟୁଧ ଦରକାର, ଯିଏ ନିଜକୁ ରକ୍ଷା କରିବାକୁ ଚାହୁଁଛି ତାକୁ ଆୟୁଧ ଦରକାର। ଯୀଶୁ କିଛି ଲୋକ ଯେଉଁମାନେ ଖ୍ରୀଷ୍ଟିଆନ ମାନଙ୍କୁ ବିରୋଧ କରନ୍ତି, ସେମାନେ ଜୋର ଜୋରରେ କଥା ହଉଛନ୍ତି, ଏମାନେ କନ୍ଭର୍ସନ କରି ଚାଲିଛନ୍ତି, ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରୁଛନ୍ତି। ମୁଁ ଉଠିକି ବାଥରୁମ୍ କଲା ବେଳକୁ ଜବରଦସ୍ତ ହାତ ଧରିକି ବସିଦେଲେ ଆଉ ଏମିତି ମାରି ମାରି କୁହ, ତମେ କେତେ ଟଙ୍କା ପାଇଲ ଯେ ଏଇ ଖ୍ରୀଷ୍ଟ ଧର୍ମ ପ୍ରଚାର କରୁଛ? ମୋତେ ପ୍ରଭୁ ଯୀଶୁ କହିଛନ୍ତି। ପ୍ରଭୁ ଯୀଶୁ କହିଲେ ବୁଝିପାରିବା, ସେ ମୋତେ ଦର୍ଶନ ଦେଲେ, ସେ ମୋତେ ସ୍ପଷ୍ଟ କଥା କହିଲେ, ଯା ତୁମର ସାକ୍ଷୀ ହେବୁ, ମୋର ନାଁ କିଶୋର ଚନ୍ଦ୍ର, ବାପାଙ୍କ ନାମ ସିଦ୍ଧେଶ୍ୱର, ମାତାଙ୍କ ନାମ କୌଶଲ୍ୟା ଦେବୀ, ମୋର ଜନ୍ମ ଗୋଟେ ହିନ୍ଦୁ ପରିବାର। ଭାଇମାନେ ଶୁଣ ଟିକେ, ମୁଁ ଗୋଟେ ସମସ୍ୟାର ସମ୍ମୁଖୀନ ହେଇଛି। କଣ? ଜଣେ ଖ୍ରୀଷ୍ଟିଆନ ଲୋକକୁ ମୁଁ କହିଲି ତମେ ଫେରି ଆସ ଆମ ଧର୍ମକୁ ବୋଲି କହିବାରୁ ସେ ରାଜି ହେଇଗଲେ, କଣ ବଢିଆ କଥା, ଜଲ୍ଦି ନେଇ ଆସ। ନାଇଁ ନାଇଁ, ଦୁଇଟା ସର୍ତ୍ତ। କଣ? ସେ କହିଲେ ଦେଖ ଆଜ୍ଞା, ମୁଁ ଏବେ ଖ୍ରୀଷ୍ଟିଆନ ହେଇଛି, ଆମ ଭିତରେ କିଛି ଜାତି ପ୍ରଥା ନାହିଁ, ଆମର ବଡ ସାନ ଉଚ୍ଚ ନିଚର ଜାତି ପ୍ରଥା ନାହିଁ, ଆମେ ସମସ୍ତେ ସମାନ। ଆପଣ ମୋତେ ଘର ଆସୁ କରିବାକୁ ଚାହୁଁଛନ୍ତି, ଠିକ ଅଛି, କିନ୍ତୁ ଆପଣଙ୍କର ଚାରି ଜାତି ଅଛି, ମୋତେ କୋଉ ଜାତିରେ କରିବେ? ମୁଁ ଯଦି ପୁରୁଣା ଜାତି ବୋଲି ମୋତେ ବ୍ରାହ୍ମଣ କରିବେ ଯଦି ଆସିବି? ପ୍ରଥମ ସଂସ୍କୃତ। ଦ୍ୱିତୀୟ ସଂସ୍କୃତ, ମୋର ଦୁଇଟା ଝିଅ ଅଛନ୍ତି, ତାକୁ ବ୍ରାହ୍ମଣ ଘରେ ବାହାଘର କରିଦେବେ, ଆଜି ବୋଲି ଆଜି ଆସିଛି, କଣ କହିବେ? ଘର ବାପସି କରୁନାହାନ୍ତି, ସେଟା ବନ୍ଧନ ବାପସି ହେଇଯାଉଛି।
ନିବାସୀ ଦ୍ରାବିଡ ମାନେ ମୂଳ ନିବାସୀ ମାନେ ହଉଛନ୍ତି ଅସଲ ଭାରତୀୟ, ଆଉ ଆର୍ଯ୍ୟ ମାନେ ସେମାନେ ୟୁଏସ୍ରେ ଅଟନ୍ତି, ୟୁରୋପ ଆସୁଛନ୍ତି, ସେମାନେ ହେଲେ ପ୍ରଥମ ବିଦେଶୀ। ଏବେ ସେମାନେ ଅନ୍ୟକୁ ବିଦେଶୀ ସାର୍ଟିଫିକେଟ୍ ଦେଉଛନ୍ତି। ଅସଲରେ ଯଦି ଡିଏନ୍ଏ ଟେଷ୍ଟ କରାଗଲେ ଜଣାପଡିବ ଡିଏନ୍ଏ ବାହାରିଛି, ୟୁରେସୀୟ ବୋଲି ବାହାରିଛି, ବିଦେଶୀ ବୋଲି ଜଣାପଡିଛି। କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ବିଦେଶୀ ସ୍ୱଦେଶରେ କିଛି ଫରକ ନାହିଁ। ସେ କହୁଛନ୍ତି ପାପ ପରିତ୍ୟାଗ କର, ସବୁ ବଦଳିଯିବ, ମନ ଭିତରେ ଗର୍ବ ଅହଙ୍କାର ଅସୁଚିତ ଅନ୍ୟାୟ ଧର୍ମକୁ ଦୂର କର, ସମସ୍ତେ ସମାନ ସମାନ ହେଇଯିବେ, ବସୁଧୈବ କୁଟୁମ୍ବକମ୍ ହେଇଯିବ, ଏକ ଈଶ୍ୱରଙ୍କ ସନ୍ତାନ ସମସ୍ତେ ହେଇଯିବ, ବିଶ୍ୱରେ ଶାନ୍ତି ସ୍ଥାପିତ ହେବ। ସେଇ ଶାନ୍ତି ସ୍ଥାପନ କରିବା ପାଇଁ ଗୋଟେ ବଳିଦାନ କରାଯିବ ଦରକାର, ବିଶ୍ୱ ଶାନ୍ତି ମହାଯଜ୍ଞ। କଣ ସେଟା ବିଶ୍ୱ ଶାନ୍ତି ମହାଯଜ୍ଞ ହେଇପାରିବ ନାହିଁ, ସେଥିପାଇଁ ପରମେଶ୍ୱର ଆମ ଦେଶର ଶାସ୍ତ୍ର ଅନୁସାରେ ପଞ୍ଚମ ଯଜ୍ଞ ବିଷୟରେ ସମ୍ବନ୍ଧ କରିଛନ୍ତି। ସେଇ ପଞ୍ଚମ ଯଜ୍ଞର ନାମ ହଉଛି ପ୍ରଜାପତି ଯଜ୍ଞ। ତାକୁ କଣ କୁହନ୍ତି ପ୍ରଜାପତି ଯଜ୍ଞ, ଅର୍ଥାତ୍ ପ୍ରଜାପତି ଯଜ୍ଞ। ଏଇ ପ୍ରଜାପତି ବୋଲି କହିଲେ କଣ, ଧ୍ୟାନରେ ଶୁଣନ୍ତୁ, ଯାହାକୁ ଅନର୍ଥ କରିବା ଲୋକ ବହୁତ ଅଛନ୍ତି, ଅସଲ ଅର୍ଥ ବୁଝିବା ଲୋକ କମ, ଅନର୍ଥ କରିବା ଲୋକ ବହୁତ ଅଛନ୍ତି। ଅସଲ ପ୍ରଜାପତି ବୋଲି କହିଲେ ଗୋଟିଏ ଗୋଟିଏ ଶବ୍ଦର ଅର୍ଥ ରହିଛି, ବୁଝି ନିଅନ୍ତୁ। ପ୍ରଜାପତି ତାର ଅର୍ଥ କଣ, ପତି ବୋଲି କହିଲେ କଣ, ପତିର ଅର୍ଥ କଣ, ଇଏ ମେଳା ପତି ନେଇ ଇଏ ମେଳା ଚାହିଁଛନ୍ତି କହୁଛନ୍ତି। ପତି ଶବ୍ଦର ଅର୍ଥ ହଉଛି ପାଳନକାରୀ, ପତିର ଅର୍ଥ ହଉଛି ପାଳନକର୍ତ୍ତା, ପାଳନକାରୀ। ପ୍ରଜାପତି ବୋଲି କହିଲେ ପ୍ରଜାମାନଙ୍କର ପତି, ପବିତ୍ର ଯୀଶୁ ମେଷ ପାଳକ ବୋଲି ନିଜକୁ କହିଲେ, ମାତ୍ର ସେ ମେଷକୁ ଚାରିକୋଟିଆ ମେଷ ପାଳକ ନୁହନ୍ତି, ହଁ ସେ ମେଷ ପାଳକ କିନ୍ତୁ ସେ ଗୌଡ ନୁହନ୍ତି, ସେ କିଏ, ସେ ଦୁଇ କୋଡ଼ିଆ ମେଷ ମାନଙ୍କୁ ପାଳନ କରୁଛନ୍ତି। ଦୁଇ କୋଡ଼ିଆ ମେଷ ଦେଖିଛନ୍ତି, ଯେତେ ବସିଛୁ ସବୁ ତାଙ୍କ ଦୃଷ୍ଟିରେ ଦୁଇ କୋଡ଼ିଆ ମେଷ ତାଙ୍କର ମେଷ। ଯଦି ଆମେ ମେଷ ତେବେ ସେ ହେଲେ ମେଷ ବାଳକ, ଯଦି ଆମେ ପ୍ରଜା ତେବେ ସେ ହେଲେ ପ୍ରଜାପତି। ଏଇ ପ୍ରଜାପତି ସ୍ୱୟଂ ସୃଷ୍ଟିକର୍ତ୍ତା ଈଶ୍ୱର, ପାଳନକର୍ତ୍ତା ଈଶ୍ୱର, ସ୍ୱୟଂ ପୃଥିବୀର ପାପ ଭାର ଦୂର କରିବା ପାଇଁ, ପାପର ପ୍ରାୟ କରିବା ପାଇଁ ମାନବ ରୂପରେ ଅବତାର ଗ୍ରହଣ କରି ଆସିବେ। ସେ ସ୍ୱୟଂ ବଳିପୂତ ହେବେ, ସେ ନିଜେ ବଳିପୂତ ହେଲେ ହିଁ ମାନବ ଜାତିର ପାପ କ୍ଷମା ହେବ। ସେ ତାକୁ କୁହାଯାଏ ପ୍ରଜାପତି। ଏଇ ପ୍ରଜାପତି ବିଷୟରେ ବିଭିନ୍ନ ଶାସ୍ତ୍ରରେ ବେଦରେ ପୁରାଣରେ ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ବଳିର ପଶୁ ଅବଶ୍ୟ ଗୋଟିଏ କାଷ୍ଠରେ ବନ୍ଧା ଯିବେ, କାଠରେ କାଠରେ ବନ୍ଧା ଯିବେ। କୋଉ ଦେବତା କୋଉ ଅବତାର କାଠରେ ବନ୍ଧା ହେଲେ ଆଜ୍ଞା, ଯୀଶୁଙ୍କ କାନ୍ଧରେ ଗୋଟେ ଭାରି କାଠ ତାକୁ ବହନ କରି ପାପ ପ୍ରାୟଶ୍ଚିତ କରିବା ପାଇଁ ଜେରୁସାଲେମ ରାଜ ରାସ୍ତାରେ ଚାଲିଲେ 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 ଗଲଗଥା ପାହାଡ଼ ଆଡ଼କୁ ସେ ତାହାଙ୍କର ସେ ଅବଶ୍ୟ ପଞ୍ଚକାୟ ଘାତ ହେବେ। ପଞ୍ଚକାୟ ଘାତ ବୋଲି କହିଲେ ସେ ପାଞ୍ଚଟି କ୍ଷତଦାଗର ହତ ହେବେ, ତାହାଙ୍କ ହସ୍ତ ପଦରୁ ରକ୍ତ ଝରିବ। କୋଉ ପ୍ରକାରକୁ ପାଞ୍ଚଟି କ୍ଷତଦାଗର ହତ କରାଯାଇଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଇ ହସ୍ତ ଦୁଇ ପାଦ ବକ୍ଷରେ ବର୍ଷା ଘାତ, ଏଇ ପାଞ୍ଚଟି କ୍ଷତଦାୟକରେ କୃଷ ଉପରେ ସେ ଝୁଲି, ସେଥିରେ ରୋମୀୟ ସୈନ୍ୟମାନଙ୍କ ମଧ୍ୟରୁ ଜଣେ ତାହାକୁ ତିକ୍ତ ଅମ୍ଳରସ ପୁରାଇ ଗୋଟେ ସ୍ପଞ୍ଜ ଦେଲେ, ସେ ତାକୁ ପାନ କରିବା ପାଇଁ ସମାପନ ହେଲା। ତାହାଙ୍କର ବସ୍ତ୍ର ଚାରି ଜଣ ଉପଦେଶକ ମାନେ ପରସ୍ପର ବାଣ୍ଟି ନେବେ। ଯୀଶୁ ଖ୍ରୀଷ୍ଟ କୃଷରେ ଝୁଲିଲା ବେଳେ ତାହାଙ୍କର ବସ୍ତ୍ରକୁ ଚାରି ଜଣ ରୋମୀୟ ସୈନ୍ୟମାନେ ପରସ୍ପର ଗୁଲି ବାଣ୍ଟ କରି ନେଲେ। କେତେ ସତ୍ୟ ଦେଖନ୍ତୁ ବାଇବେଲ, ତାହାଙ୍କର ଅସ୍ଥି ଭଗ୍ନ ହେବ ନାହିଁ, ଯୀଶୁଙ୍କର ଅସ୍ଥି ଭଗ୍ନ ହେଲା ନାହିଁ, ସେ ଅବଶ୍ୟ ମୃତ ହେବେ। ଯୀଶୁ ପ୍ରାଣ ତ୍ୟାଗ କଲେ, ଆଉ ମୃତ ହେଲା ଉଠାରେ ପୁନଃ ଜୀବିତ ହେବେ ବୋଲି ଆମ ଦେଶର ଶାସ୍ତ୍ର ଦେଖାଯାଏ। ଯୀଶୁ ତିନି ଦିନ ତିନି ରାତି ଉଠାରେ ପୁନଃ ଜୀବିତ ହେଇଥିଲେ। ଅଧିକାରୀ ହୁଅନ୍ତୁ ବୋଲି ପ୍ରଭୁ ଯୀଶୁ ଜଗତକୁ ଆସିଲେ। ସେ ମୃତ ହେଲେ ପୁନରୁତ ହେଲେ, ଆଉ ପୁନରୁତ ହେଲା ତାଙ୍କର କଣ କହିଲେ, ଯା ସମୁଦାୟ ଜଗତରେ ଏଇ କଥା ପ୍ରଚାର କର, ଯେ କେହି ବିଶ୍ୱାସ କରିବ ସେ ପରିତ୍ରାଣ ପାଇବ। ତେଣୁ ସୁସମାଚାର ପ୍ରଚାର କରାଯାଉଛି, ଦୁନିଆରେ ଆଉ କୌଣସି ଦେବତା କହିନାହାନ୍ତି, ଯା ପ୍ରଚାର କର ବୋଲି ଲୋକମାନଙ୍କୁ କହୁଛନ୍ତି, ଆସ ମୋର ପାଖକୁ ଭୋଗ ନେଇକି ବୋଲି ଯୀଶୁ କହିଲେ, ଯା ଲୋକମାନଙ୍କ ପାଖକୁ ପ୍ରଚାର। ସେଥିପାଇଁ ସମୁଦାୟ ଦେଶରେ ସମଗ୍ର ବିଶ୍ୱରେ କେବଳ ଏକମାତ୍ର ନାମ, ଏକମାତ୍ର ପ୍ରଭୁ, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ, ତାହାଙ୍କ ବିନା କାହାରିଠାରେ ପରିତ୍ରାଣ ନାହିଁ। କାରଣ ଆମମାନଙ୍କୁ ଯାହାଙ୍କ ଦ୍ୱାରା ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟ
ଈଶ୍ୱରଙ୍କ ମଧ୍ୟରେ ଅନ୍ୟ କୌଣସି ନାମ ଦିଆଯାଏ ନାହିଁ। ପ୍ରାଣ ଦେଉଛି ଯିଶୁ ନିଜ ପାଇଁ ମରି ନାହାନ୍ତି ଆମ ପାଇଁ ପ୍ରାଣ ଦେଇଛନ୍ତି। ଆଜି ରାତିରେ ପ୍ରଭୁଙ୍କର ବାକ୍ୟ ଶୁଣିଲା ବେଳେ ଏଇ ସ୍ଥାନରେ ଲେଖା ଅଛି ଯେ ପ୍ରଥମ ପୃଥିବୀରେ ଯେତେବେଳେ ମନୁଷ୍ୟମାନଙ୍କ ପାପ ବଢିବାକୁ ଲାଗିଲା ପରମେଶ୍ୱର ସେ ପୃଥିବୀକୁ ନଷ୍ଟ କଲେ, ସେମାନଙ୍କ ଆତ୍ମା ବନ୍ଦୀ ହେଇକି ରହିଲା। ପ୍ରଥମ ପିତର ତିନି କର୍ମକୁ ଜାଣନ୍ତୁ, ସେଠି ଲେଖା ଅଛି ଆଜି ସକାଳୁ ପଢୁଥିଲୁ ସେ ଶରୀରରେ ମୃତ ହେଲେ ପ୍ରଭୁ ଯୀଶୁ ମାତ୍ର ଆତ୍ମାରେ ଜୀବିତ ହେଲେ ଆଉ ବନ୍ଦୀ ଆଜି ଆମମାନଙ୍କ ନିକଟକୁ ଦେଲେ, ସୁସମାଚାର ପ୍ରଚାର କଲେ ଆଉ ସେମାନଙ୍କୁ ବନ୍ଦୀ ଆତ୍ମାମାନଙ୍କୁ ବନ୍ଦୀ କରି ନେଇ ଆସିଲେ ମୁକ୍ତ କରିଥିଲେ। ନିଜର ପାପର ମୁକ୍ତ ହେବା ପାଇଁ ଅନ୍ୟ କୌଣସି ମାର୍ଗ ନାହିଁ। ଏଇ ପାପ କ୍ଷଣିକ ସୁଖ ଦେଇପାରେ, ଆଜିର ସନ୍ଧ୍ୟା ଏକ ଅନୁଗ୍ରହର ସନ୍ଧ୍ୟା ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଜଗତ ଚିରସ୍ଥାୟୀ ନୁହେଁ, ଏଇ ଯୌବନ ଚିରସ୍ଥାୟୀ ନୁହେଁ, ଏଇ ଜୀବନ ଏଇ ଜଗତରେ ଚିରସ୍ଥାୟୀ ନୁହେଁ। ଏଇ ଜଗତ ଅସାର ଅଟେ, ଅନିତ୍ୟ ଅଟେ। ଏଇ ଜଗତ ଛାଡ଼ିଗଲା ବେଳେ ସମସ୍ତେ ପିଲାମାନେ, ସାନ ସାନ ପିଲାମାନେ ସଦାଏ ଯୋଉ ପାପ ଆପଣଙ୍କ ଭଲ ଲାଗୁଛି, ଯୋଉ ନିଶା, ଯୋଉ ମଦ, ଯୋଉ ବ୍ୟଭିଚାର, ଯୋଉ ଗୁଟ୍କା, ଯୋଉ ପାନ ଛୁଟି ଯୀଶୁ ରାଜା।
ସେ ତ୍ରାଣକର୍ତ୍ତା ସେ ଜୀବିତ ସେ ମୁକ୍ତିକର୍ତ୍ତା ସେ ଜୀବିତ ସେ ଆପଣଙ୍କୁ ପ୍ରେମ କରି ଆହ୍ୱାନ କରୁଛନ୍ତି ତାହାଙ୍କ ନିକଟରେ ନିଜକୁ ପ୍ରିୟ ଭାଇ ନିଜ ଜୀବନକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରନ୍ତୁ ବିଦ୍ରୋହୀ ହୋଇ ଦୂରକୁ ଦୂରକୁ ଯାଉ ନା ପ୍ରଭୁଙ୍କୁ ଅଗ୍ରାହ୍ୟ କରି ଦୂରକୁ ଯାଉ ନା ଦୂରକୁ ଗଲେ ବିପଦ ଅଛନ୍ତି ମୋ ପାଇଁ ବିପଦ ଅଛନ୍ତି ମୋ ପାଇଁ ଫେରି ଆସନ୍ତୁ ତା ପଦରେ ନମ୍ର ହୋଇ ଫେରି ଆସିଲେ ଜୀବନ ପାଇଁ ନମ୍ର ହୋଇ ଫେରି ଆସିଲେ ପରିପୂର୍ଣ୍ଣ ପାଇଁ ଶାନ୍ତି ପାଇଁ